ଆଜି ଆମେ ଚତୁର୍ଥ ଶ୍ରେଣୀର ସାହିତ୍ୟ କଳିକା ବହିରୁ ସପ୍ତମ ଅଧ୍ୟାୟ ଗଛ ଓ କାଠୁରିଆ ବିଷୟରେ ପଢ଼ିବା। ତୁମେମାନେ କେତୋଟି ଗଛର ନାମ ଜାଣିଛ, ଯାହାକୁ ଆମେ ଔଷଧ ରୂପେ ବ୍ୟବହାର କରୁ, ଯେପରି ଲିମ୍ବ, ବେଲ, ତୁଳସୀ ଇତ୍ୟାଦି। ଆମେ ଜାଣିଛୁ ବନ୍ଧୁ ବା ସାଙ୍ଗ ଯେପରି ଆମକୁ ସାହାଯ୍ୟ କରନ୍ତି, ସେହିପରି ଗଛମାନେ ମଧ୍ୟ ଆମର ବନ୍ଧୁ। ଗଛରୁ ଆମେ ଖାଦ୍ୟ, ପାନୀୟ, ବସ୍ତ୍ର ଓ ବାସଗୃହ ପାଇଥାଉ। ପିଲେ, ଆଉ ଗୋଟିଏ କଥା, କାଠକୁ ଯେ କାଟେ ତାକୁ କାଠୁରିଆ କୁହାଯାଏ। ସେହି ଗଛ ଓ କାଠୁରିଆ ବିଷୟରେ ଆଜି ଆମେ ପଢ଼ିବା। ଏହାର ଲେଖକ ଅଟନ୍ତି କବି ନନ୍ଦକିଶୋର ବଳ। ସିଏ ଓଡ଼ିଶାର ଘରେ ଘରେ ପଲ୍ଲୀ କବି ଭାବେ ପରିଚିତ। ସେ କଟକ ଜିଲ୍ଲାର ମାହାଙ୍ଗା ଥାନା ଅନ୍ତର୍ଗତ କୁସୁପୁର ଗ୍ରାମରେ 1875 ମସିହାରେ ଜନ୍ମ ହୋଇଥିଲେ। ତାଙ୍କର କବିତା ଗୁଡ଼ିକ ଖୁବ୍ ସୁନ୍ଦର ଓ ମନଛୁଆଁ। ସେ 1928 ମସିହାରେ ମୃତ୍ୟୁବରଣ କରିଥିଲେ। ଆମେ ଏହି କବିତାରେ ଦେଖିବା କିଭଳି ଗୋଟିଏ ପୁରୁଣା ଗଛଟିକୁ ପିଲାଟି କେତେ ଭଲ ପାଉଛି ଓ କାଠୁରିଆକୁ ନ କାଟିବାକୁ ଅନୁରୋଧ କରୁଛି। ମୁଁ ଗୀତଟିକୁ ଆବୃତ୍ତି କରିବା ସହ ତାର ଭାବାର୍ଥ ମଧ୍ୟ ବୁଝାଇବି। ତୁମେମାନେ ମନ ଦେଇ ଶୁଣ। ରହ ଆରେ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଗଛ କାହାଣୀ। ଏହି ପଦରେ କୁନି ପିଲାଟି କାଠୁରିଆକୁ ଅନୁରୋଧ କରୁଛି ଯେ, କାଠୁରିଆ, ତମେ ଏହି ଗଛଟିକୁ ହାଣ ନାହିଁ ଏବଂ ଧ୍ୟାନ ଦେଇ ଏହି ଗଛର କାହାଣୀଟିକୁ ମନ ଦେଇ ଶୁଣ। ପିଲେ, ଆର ପଦଟି ହେଉଛି ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ, ନ ଉଡୁ ପଛକେ ମଧୁମକ୍ଷିକା ସ୍ନେହେ। ପିଲାଟି କହୁଛି ଯେ ଏଇ ଗଛରେ ବରଂ ବାସ୍ନାଯୁକ୍ତ ଫୁଲ ନ ଫୁଟୁ ଓ ଫୁଲ ନ ଫୁଟିଥିବାରୁ ମହୁମାଛି ଗୁଡ଼ିକ ସ୍ନେହରେ ନ ଉଡ଼ନ୍ତୁ, ତଥାପି ତୁମେ ଏ ଗଛଟିକୁ କାଟ ନାହିଁ। ତୃତୀୟ ପଦଟି ପିଲେ, ବସି କୁହୁ କୁହୁ ତାନେ ନବ ମଧୁ କାଳେ, ନଗାଉ କୋକିଳ ପଛେ ଫୁଲ ଭରା ଡାଳେ। ପିଲାଟି କାଠୁରିଆକୁ କହୁଛି, ବସନ୍ତ ଋତୁର ଆଗମନରେ ଯେତେବେଳେ ଡାଳରେ ଫୁଲ ପରିପୂର୍ଣ୍ଣ ହୋଇ ଯାଇଥିବା ସତ୍ତ୍ୱେ କୋଇଲିର ମଧୁର ସ୍ୱର ଶୁଣିବାକୁ ନ ମିଳେ, ତଥାପି ମଧ୍ୟ ତୁମେ ଗଛଟିକୁ କାଟ ନାହିଁ। ଚତୁର୍ଥ ପଦଟି ପିଲେ, ନ ଫଳୁ ପଛେ ଗଛେ ମିଠା ମିଠା ଫଳ, ଖରା ବେଳେ ବାଟୋଇ ତ ବସେ ହାତଳ। ପିଲାଟି କାଠୁରିଆକୁ କହୁଛି, ଏହି ଗଛରେ ମିଠା ମିଠା ଫଳ ନ ଫଳିଲେ ମଧ୍ୟ ବାଟୋଇମାନେ ଖରାବେଳେ ଗଛର ଛାଇ ତଳେ ବିଶ୍ରାମ କରନ୍ତି ବା ବସିଥାନ୍ତି। ତେଣୁ ପିଲାମାନେ, ଆମେ ଏହି ପଦ୍ୟରୁ ଏହି ଶିକ୍ଷା ପାଇଲୁ ଯେ ଗଛଟିରେ ପଛେ ବାସ୍ନା ଫୁଲ ନ ଫୁଟୁ, ସ୍ନେହରେ ମହୁମାଛି ନ ଉଡୁ, କୋଇଲି ବସନ୍ତ ଋତୁରେ ଗୀତ ନ ଗାଉ, ମିଠା ମିଠା ଫଳ ନ ଫଳୁ, ତଥାପି ମଧ୍ୟ ଗଛଟି ବାଟୋଇମାନଙ୍କୁ ଆଶ୍ରୟ ଦେଇଥାଏ। ଆଶା କରୁଛି ମୁଁ ପଢ଼ାଇଥିବା ପାଠଟିକୁ ତୁମେମାନେ ବୁଝିପାରିଥିବ।